ଚିନ୍ତାରେ ଚାଷୀ ଜମି ଫାଟି ଆଁ କଲାଣି କିନ୍ତୁ ବର୍ଷାର ଦେଖା ନାହିଁ। ସେପଟେ ପ୍ରହସନ ପାଲଟିଛି ଜଳସେଚନ ଯୋଜନା। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବାଲିପାଳ ଗାଁ। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଏଥର କିନ୍ତୁ ବର୍ଷା ନଥିବାରୁ ଜମିରେ ତଳି ପକାଇ ଚାହିଁ ବସିଛନ୍ତି ଚାଷୀ। ଅନ୍ୟପଟେ ଚାଷ ଜମି ନିକଟରେ କେନାଲ ଥାଇବି ଏଥିରେ ଆସୁନି ପାଣି, ଫଳରେ ଜମି ଫାଟି ଆ କଲାଣି। ଚାଷ କ'ଣ ସବୁ ତ ବିଲବାଡ଼ି ଶୁଖିଲା ପଡ଼ିଛି, ଆମେ ଖାଲି ଯାଉଛୁ ବିଲକୁ ବୁଲି ବୁଲି ଆସିବାଟା ସାର ହେଉଛି। ତଳାରେ ପାଣି ନାହିଁ କି ବିଲରେ ପାଣି ନାହିଁ, ଚାଷ କରିବୁ କେମିତି, ବିଲବାଡ଼ି ରୁଆପୋତା କରିବୁ କେମିତି। ଆମେ ଚାହୁଁଛୁ ଆମ କେନାଲରେ ପାଣି ଆସୁ, ଆମେ କେମିତି ଚାଷୀମାନେ ଉପକୃତ ହେମୁ ଆଉ ଶୀଘ୍ର ଆମ ଜମିବାଡ଼ିର ଦାୟିତ୍ୱ ନେମୁ, ଚାଷ କରିମୁ। କେନାଲ ସାର ପାଣି ଟୋଟାଲି ଆସୁନାହିଁ, ଆମ ବିଲବାଡ଼ି ସବୁ ଶୁଖିକି ପଡ଼ିଆ ପଡ଼ିଲାଣି। ଆମେ ଭାଗବଖରା ଚାଷୀ, ଆମେ ପାଣି ଆସିନେ ସିନା ଆମେ ଚାଷ କରିମୁ, ଯାହା ଖାଲି ବିଲରେ କୋଦାଳ ଖଣ୍ଡିଏ ଧରିକି ବୁଲୁଛୁ ଡେଲି, ପାଣି ଟୁପେ ନାହିଁ କିଛି ନାହିଁ, ହନ୍ତସନ୍ତ ହେଉଛୁ। ପାଣି ଆସିଲେ ଆମେ ଯାହା ଚାଷ କରିମୁ, ଆମ ଛୁଆ ପିଲା ଉପକୃତ ହେବେ, ଆମେ ତାଙ୍କୁ ମୁଠେ ଦେମୁ, ଆମେ ମୁଠେ ନେଇକି ଚଳିମୁ, ଆଉ କିଛି ନିରୁପାୟ। ତଳି ପଡ଼ିଛି, ସେ ତଳି ଶୁଖିକି ମଲାନି ସବୁ। ଚାଷ ଜମିକୁ ପାଣି ମାଡ଼ିବ ଏହି ଉଦ୍ଦେଶ୍ୟରେ 1980 ମସିହାରେ ଆରମ୍ଭ ହୋଇଥିଲା ରେମାଳ ମେଗା ନଦୀବନ୍ଧ ଯୋଜନା। ଏହାଦ୍ୱାରା ପ୍ରାୟ 5ଟି ପଞ୍ଚାୟତବାସୀ ଉପକୃତ ହେଉଥିଲେ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ 3ଟି ପଞ୍ଚାୟତକୁ ପାଣି ମାଡ଼ୁନି। ଏହାର ମରାମତି ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। 10 ବର୍ଷ ହେଲାଣି ବହୁତ ଅସୁବିଧା ହେଉଛି। ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି କାମ କରୁଛନ୍ତି, ଖାଲି ପଇସା ଖାଇବେ, ବାସ୍ ବର୍ଷେ ବର୍ଷେ ବି ଯିବନି, ବର୍ଷେ ବି ଯିବନି, କେନାଲ ଭାଙ୍ଗିକି ପଡ଼ିବ। ଚାଷୀ ବିଭାଗରେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତାମାନେ, ପ୍ରଶାସନରେ ଯେଉଁମାନେ ଅଛନ୍ତି, ସେମାନେ ଆସି ଟିକେ ଦେଖିକି ଭଲ ଭାବରେ ବୁଲି ଯାଇକି ଦେଖିକି ଭଲ ଭାବରେ କଲେ ଟିକେ ଆମେ ଖୁସି ହେବୁ। ବର୍ଷା ତ ଟୋଟାଲ ନାହିଁ, କାଁ ଭାଁ କେତେବେଳେ ବର୍ଷା ହେଉଛି ନା ନାହିଁ। ବର୍ଷା କେନାଲ ଆମର ପାଣି ହେଉଛି, ଡ୍ୟାମ୍ର ଅଛି କିନ୍ତୁ ଡ୍ୟାମ୍ରେ ପାଣି ଛାଡ଼ୁନାହାନ୍ତି, କେନାଲ ରିପ୍ୟାରିଂ ଚାଲିଛି, ଅର୍ଥାତ ପାଣି ଟିକେ ଛାଡ଼ିବା ଏପର୍ଯ୍ୟନ୍ତ ନାହିଁ। ଆଉ ପ୍ରତିବର୍ଷ କାମ ହେଉଛି କେନାଲରେ କିନ୍ତୁ ପାଣି ଆସୁନାହିଁ। ସରକାରର ପଇସା ଆସୁଛି, ସରକାର ସବୁ ଠିକ୍ କରୁଛନ୍ତି, କିନ୍ତୁ ଏଇ ତଳ କର୍ମଚାରୀ ତାକୁ ଶୋଷଣ କରିକି ନଷ୍ଟ କରୁଛନ୍ତି। ଦରକାର ବେଳେ ପାଣି ଟିକେ ଛାଡ଼ୁନାହାନ୍ତି କେନାଲବାଲା, ଖରାଦିନିଆ କାମ କରୁନାହାନ୍ତି, ଚାଷୀମାନେ ଭାରି ହଇରାଣ ହେଉଛନ୍ତି, କେମିତି ଚଳିମୁ, କ'ଣ କରିମୁ, ମରୁଡ଼ି ହେଇଯାଉଛି, ବର୍ଷା ହେଉନି, କିଛି ହେଉନି, କେମିତି ଚଳିମୁ ଆମେ। କେବେ ଦୂର ହେବ ଚାଷୀଙ୍କ ଦୁଃଖ, କେନାଲ ଥାଇବି କାମରେ ଆସୁନି, ଏପଟେ ବର୍ଷା ହେଉନଥିବାରୁ କେମିତି ଚାଷ ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷା ଅଭାବରୁ ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅନ୍ୟପଟେ କେନାଲରେ ଆସୁନି ପାଣି, ଯାହା ଚାଷୀ ଭାଇଙ୍କ ଦୁଃଖକୁ ଦ୍ୱିଗୁଣ କରିଛି। ତେବେ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଘସିପୁରର ଅବିନାଶ ଶତପଥୀ, ଅର୍ଗାସ ନ୍ୟୁଜ୍।